ଘଟଣା ଏପର୍ଯ୍ୟନ୍ତ ବୁଝିପାରିଲନି? ଗୋଟେ ପରିବାର 5 ସେକେଣ୍ଡ 10 ସେକେଣ୍ଡ ଭିତରେ ତବାହ ହେଇଯାଇଛି। ପୁଅ ତା ମାଆକୁ ଯେତିକି ଭଲ ପାଉଥିଲା, ମା ବି ସେତିକି ଭଲ ପାଉଥିଲା ପୁଅକୁ। ବାପା ମା 2 ଜଣ, 3ଟା ପରିବାରରେ 3 ଜଣ ଥିଲେ, କିନ୍ତୁ ଭଲ ପାଇବା କାହାର କମି ନଥିଲା। କିନ୍ତୁ ଯେଉଁ ସମୟରେ ସେମାନେ କିଛି କରିବା ସମୟରେ ଡିପ୍ରେସନକୁ ଚାଲିଯାଆନ୍ତି ପୁଅ ଝିଅ, ସେ ସମୟରେ ବହୁତ ବଡ଼ ଟେନସନ୍ ହେଲା ବାପା ମା ମାନଙ୍କ ପାଇଁ ସେଇଟା। ତ ସେ ଟେନସନ୍ ଯିବା ପୂର୍ବରୁ ତ ସବୁ କଥା ସେୟାର କାହିଁକି କରୁନଥିଲା ପୁଅ ଝିଅ ଯଦି ସେୟାର କରୁନାହାନ୍ତି, ତାହେଲେ ତମେ ପରିବାରରେ ସୁଖ ଶାନ୍ତିରେ ନାହଁ। ପିଲା ଛୋଟ ଯେତେବେଳେ ହେଇକି ଥାଏ, ସେ ସମୟରେ ଜିଦ୍ଦି କରେ, ମାଆଙ୍କୁ ବାଡ଼ାଏ, ବାପାଙ୍କୁ। ତମକୁ ଖୁସି ଲାଗେ, ଜିଦ୍ଦି କରୁଛି ତ ଠିକ୍ ଅଛି, ବଡ଼ ହେଲେ ଭଲ ହେଇଯିବନି ନା, ସେଇଟା ନୁହେଁ। ତାଙ୍କୁ କିଛି ଶିଖେଇବା ଦରକାର, ଯେଉଁଟାକି ତୁମକୁ ବହୁତ ସହିବାକୁ ପଡ଼ିବ, ତାକୁ ବହୁତ ଅସୁବିଧା ସୁବିଧା ସବୁ ଶିଖେଇବାକୁ ପଡ଼ିବ, ପରିସ୍ଥିତି ବୁଝେଇବାକୁ ପଡ଼ିବ ପିଲାଦିନେ। ବୁଝିପାରୁଛନ୍ତି? ପ୍ରତ୍ୟେକ ଜିଦ୍ଦିକୁ ପୂରଣ କରିଦେବେ ସେଇଟା ଆପଣଙ୍କର କର୍ତ୍ତବ୍ୟ ନୁହେଁ। ଧୈର୍ଯ୍ୟ ବି ଶିଖାନ୍ତୁ, ବହୁତ କିଛି ଶିକ୍ଷା ଶିଖାନ୍ତୁ। ବୁଝିପାରୁଛନ୍ତି?